Hey guys, ଜୟ ଜଗନ୍ନାଥ ଜୟ ଶ୍ରୀରାମ। ଦେଖନ୍ତୁ ଆମେ ବୋନସ୍ ମିଳିଥିଲା ସେ ପଇସାରେ ଆମେ ମଟନ କରି ଖାଇଥାଉ। ସବୁବେଳେ ମଟନ ସକାଳ ମଟନ ପାଇଁ ମଟନ ନେଇକି ଆଉ ରୁମକୁ ଚାଲିଲୁ। ରୁମକୁ ପଳେଇ ଆସି ତାକୁ ଟିକେ ଭଲସେ ସଫା କରି ହଳଦୀ ଲୁଣ ତେଲ ଗୋଳେଇ ଦେଲୁ ରଖିଛୁ। ଚର୍ବିଟା ଅଲଗା କରିଦେଇଛୁ କାହିଁକିନା ଏକାଥରେ କଡ଼େଇରେ ପିଆଜକୁ ଟିକେ ବ୍ରାଉନ୍ କଲର କରିକିନି ଭଜା ହେଉଛି। ଏବେ ହେଇଗଲା ପରେ ପିଆଜ ଟିକେ ନାଲି ହେଇଗଲା ପରେ ପକାଇଦେବା ଆମର ଆମର ଆଜି କରୁଛନ୍ତି କାଳିଆ ନା ବିହାରୀ ଷ୍ଟାଇଲ ମଟନ କଟର କରି କିଛି ସମୟ ପରେ ଆମର କ'ଣ ନା ବିହାରୀ ଷ୍ଟାଇଲରେ ମଟନଟା ଟିକେ ହେଉଛି ଅଲଗା ପ୍ରକାର ଷ୍ଟାଇଲରେ କାଳିଆ ନା ପକାଇଦେବା। ଏବେ ପକାଇଦେବା ଆଉ ଶୁଖିଲା ଲଙ୍କା ଧନିଆ ପତ୍ର ଟିକେ ଭଲସେ ଲଙ୍କା ଗୁଣ୍ଡ ଦେବା। ତାକୁ ହାଲକା ମିଡ଼ିୟମ୍ ଫ୍ଲେମ୍ରେ ରଖି ନୋଟେଇ ପଟେଇ ଦେବା। ତାପରେ କିଛି ସମୟ ପରେ ମଟନ ଏଇଭଳିଆ ପଳେଇ ଆସିବ କଲର୍ କାହିଁକିନା ଆମର କିଛି ମସଲା ଏପର୍ଯ୍ୟନ୍ତ ପଡ଼ିନି। ଏବେ ଆ ଦେହରେ ପଡ଼ିଯିବ ଆମର କ'ଣ ନା ମସଲା ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଏପଟେ ଆଉ ରହିଲା ଧନିଆ ପାଉଡ଼ର ଗୁଣ୍ଡ କାଶ୍ମୀର ଚିଲି ଗୁଣ୍ଡ ପଡ଼ିଲା। ଏବେ ଧନିଆ ପାଉଡ଼ର ତାପରେ ଆଡ଼୍ କରିଦେବା ଜିରା ପାଉଡ଼ର। ତାପରେ ବେଶୀ କରି ଅଧ କିଲୋ ଖଣ୍ଡେ ମଟନ ମସଲା ପକାଇଦେବା କାହିଁକିନା ମଟନ ମସଲାଟା ଅଧିକା ପକାଇଲେ ବଢ଼ିଆ ଲାଗିବ। ଅଧ କିଲୋ ଖଣ୍ଡେ ପକାଇଦେବା ତା ଦେହରେ ଆମେ ଏବେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ପାଣି ଟିକେ ଦେଇ ଘୋଡ଼େଇ ଦେବା ହାଲକା। ଏବେ ଟମାଟର ଆଡ଼୍ କରିଦେବା ତା ଦେହରେ। ଟମାଟର ଆଡ଼୍ କରିସାରିଲା ପରେ ତାକୁ ଟିକେ ପୁଣି ଏପଟ ସେପଟ କରି ନୋଟେଇ ଦେବା। ତାପରେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଚର୍ବି ଯେଉଁ ଆମେ ରଖିଥିଲୁ ଚର୍ବି ଟିକେ ଆଡ଼୍ କରିଦେବା କାହିଁକିନା ପ୍ରଥମେ ପକାଇଲେ ଚର୍ବିଟା ପୁରା ଖୋଲିଯିବ। ଏବେ ଚର୍ବିଟା ପୁରା ଗୋଟାଟା ହେଇ ରହିଛି ଦେଖନ୍ତୁ ଆପଣମାନେ। ପୁରା କଷାଟା ଲାଲ ହେଇକିନି ପୁରା କଷା ଭଳିଆ ହେଇଗଲା। ଏବେ ଆମର ଧନିଆ ପତ୍ର ଲାଷ୍ଟରେ ଆଡ଼୍ କରିଦେବା। ଆଉ ଧନିଆ ପତ୍ର ଆଡ଼୍ କରିସାରିଲା ପରେ ହାଲକା କିନି ଆମର ଯେଉଁ ଦେଶୀ ରୁଚି ଗରମ ମସଲା ଯେଉଁ 2 ଟଙ୍କିଆ ପୁରା ଗାଁର ରୁଚି ଗରମ ମସଲା ଆଡ଼୍ କରିଦେବା। ଏବେ ହେଇଗଲା ରେଡ଼ି। ଚାଲ ଆକୁ ଭାତ ସହିତ ଉଡ଼େଇ ଦେବା।